ନମସ୍କାର ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ନେଇକି ଆସିଛୁ, ଯାହାକୁ ମାନିଲେ ଆପଣମାନଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ ଏବଂ ଆପଣଙ୍କ ଘରୁ କେବେ ହେଲେ ଲକ୍ଷ୍ମୀ ଛାଡ଼ିବନି ଏବଂ ଧନର ଅଭାବ କେବେ ହେଲେ ହେବ ନାହିଁ। ମଣିଷର ଚଲାବୁଲା ବାଟରେ କିଛି କୁଅଭ୍ୟାସ ରହିଯାଇଛି ବା ବ୍ୟକ୍ତିଗତ ଜୀବନ ଭିତରେ କିଛି ଖରାପ ଅଭ୍ୟାସ ରହିଛି। ତାହାକୁ ଛାଡ଼ିବାର ଆବଶ୍ୟକ ରହିଛି, ନହେଲେ ଆପଣଙ୍କ ଧନର ଅଭାବ ସହିତ ଅଲକ୍ଷ୍ମୀ ପ୍ରବେଶ କରି ଲକ୍ଷ୍ମୀ ଛାଡ଼ିଯିବ। ଦର୍ଶକ ବନ୍ଧୁ, ଆପଣ ଯେତେ ରୋଜଗାର କଲେ ମଧ୍ୟ ଟଙ୍କାଟିଏ ବି ଅଣ୍ଟିବନି। ସେହି କୁଅଭ୍ୟାସ ଗୁଡ଼ାକୁ କ'ଣ ଆପଣମାନଙ୍କୁ କହିବୁ ଏବଂ ନିବେଦନ ମଧ୍ୟ କରୁଛୁ, ଯାହାର ଏହିସବୁ କୁଅଭ୍ୟାସ ଗୁଡ଼ାକ ଅଛି ଛାଡ଼ିବାକୁ। ନମସ୍କାର ବନ୍ଧୁଗଣ, ପିଙ୍କି ଓଡ଼ିଆ ଷ୍ଟୋରି ଭଏସ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଏହିପରିକା ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଧନର ଦେବୀ ମା ଲକ୍ଷ୍ମୀଙ୍କୁ ମାନୁଥିଲେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରସ୍ତୁତି। ବହୁତ ଲୋକ ଅଛନ୍ତି ବସିକି ଗୋଡ଼ ହଲାନ୍ତି ଏବଂ ଶୋଇକି ମଧ୍ୟ ଗୋଡ଼ ହଲାନ୍ତି। ତଳେ ଗୁରୁଜନ ମାନେ ବସିଥିବେ, ଆସିକି ଉପରେ ବସି ଗୋଡ଼ ହଲାଇବା ଆରମ୍ଭ କରିଦେବେ। କିଛି ମହିଳା ମାନେ ମଧ୍ୟ ସେମାନେ ଜାଣିପାରନ୍ତି ନାହିଁ, ବସିଯିବେ, ଏପଟେ ଗୋଡ଼ ଆପେ ଆପେ ହଲୁଥିବ। ଆପଣମାନଙ୍କୁ ଅନୁରୋଧ କରୁଛୁ, ଜମା ବି କେବେ ବସିକି ଗୋଡ଼ ହଲାନ୍ତୁ ନାହିଁ। ବସିକି ଗୋଡ଼ ହଲାଇବା ଲକ୍ଷ୍ମୀ ଛଡ଼ାର ପ୍ରତୀକ ବୋଲି ମଧ୍ୟ କୁହନ୍ତି। ବସିକି ଗୋଡ଼ ହଲାଇବାର କୁଅଭ୍ୟାସ ଛାଡ଼ି ଦିଅନ୍ତୁ ପ୍ରଥମରେ। ଦ୍ୱିତୀୟରେ, ବହୁତ ଲୋକଙ୍କୁ ଆପଣ ଦେଖିଥିବେ ବସିକି ହାତକୁ ଅଇଁଠା କରି ନଖକୁ କାମୁଡ଼ିଥାନ୍ତି। ଏପଟେ ବିଜ୍ଞାନ କହୁଛି ଆପଣଙ୍କ ନଖରେ ଥିବା ମହିଳା ପେଟକୁ ଗଲେ ନାନା ପ୍ରକାର ରୋଗର ଶିକାର ହୋଇପାରିବେ, କିନ୍ତୁ ନଖକୁ କାମୁଡ଼ିଲେ ଆପଣଙ୍କୁ ଲକ୍ଷ୍ମୀ ଛାଡ଼ି ଯାଇଥାଏ। ମହାଲକ୍ଷ୍ମୀ ପୁରାଣରେ ଏହାର ପ୍ରମାଣ ଦେଖିବାକୁ ମିଳିଯିବ। ସେଥିପାଇଁ କେବେ ହେଲେ ବାରମ୍ବାର ପାଟିରେ ହାତ ମାରନ୍ତୁ ନାହିଁ ଏବଂ ନଖକୁ କାମୁଡ଼ନ୍ତୁ ନାହିଁ। ତୃତୀୟରେ, ବହୁତ ଲୋକ ଶୌଚ ହେବାକୁ ପାଇଖାନା ଯାଇଥାନ୍ତି ଏବଂ ବହୁତ ଲୋକ ବାହାରକୁ ମଧ୍ୟ ଶୌଚ ହେବାକୁ ଯାଇଥାନ୍ତି। ଯେଉଁ ବସ୍ତ୍ରରେ ଶୌଚ ବା ମଳମୂତ୍ର ତ୍ୟାଗ କରିଥିବେ, ସେମାନେ ସେହି ବସ୍ତ୍ରରେ ଘରେ ପ୍ରବେଶ କରୁଛନ୍ତି, କିନ୍ତୁ ଏହା କେବେ ବିଲକୁଲ ବି କରନ୍ତୁ ନାହିଁ। ଏହାଦ୍ୱାରା ଘରୁ ଲକ୍ଷ୍ମୀ ଛାଡ଼ି ଯାଇଥାଏ। ଚତୁର୍ଥରେ, କେବେ ବି ଆପଣ ପାଲଟା ବସ୍ତ୍ରକୁ କବାଟ ଉପରେ ରଖନ୍ତୁ ନାହିଁ। ବହୁତ ଲୋକ ଅଛନ୍ତି ଶୌଚ ହେଲା ପରେ ଏବଂ ଗାଧୋଇବା ପରେ କବାଟ ଉପରେ ପାଲଟା ବସ୍ତ୍ର ରଖିଥାନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, କେବେ ହେଲେ ଏହିସବୁ କୁଅଭ୍ୟାସ କରନ୍ତୁ ନାହିଁ। ଆପଣ ଏହିସବୁ କୁଅଭ୍ୟାସ ଛାଡ଼ି ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ମଙ୍ଗଳ ହେବ ଏବଂ କେବେ ହେଲେ ଧନର ଅଭାବ ହେବ ନାହିଁ। ନମସ୍କାର ବନ୍ଧୁଗଣ, ଆଜି ପାଇଁ ଏତିକି ହିଁ ଆଶା କରିଥିଲୁ। ଆମ ଦ୍ୱାରା ଦିଆଯାଇଥିବା ସୂଚନା ଗୁଡ଼ିକ ଯଦି ଭଲ ଲାଗିଥାଏ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଏବଂ ହଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।